ପ୍ରିୟ ଶିକ୍ଷାର୍ଥୀ, ଏହି ଭିଡିଓରେ ଆମେ ବୁଝିବା ପାଠ୍ୟକ୍ରମର ଲେବଲ୍ କ'ଣ ଏବଂ ତୁମେ କିପରି ପରବର୍ତ୍ତୀ ଲେବଲ୍‌କୁ ଯାଇପାରିବ। ତୁମ ଶିକ୍ଷାର୍ଥୀ ପ୍ରୋଫାଇଲ୍ ଉପରେ ଲେବଲ୍ କେବେ ଦେଖିଛ କି? ଏହା କ'ଣ ଓ କିପରି କାମ କରେ ବୋଲି କେବେ ଭାବିଛ କି? ଚାଲ ଅଧିକ ଜାଣିବା ପାଇଁ ଏହି ଭିଡିଓ ଦେଖିବା। ପାଠ୍ୟକ୍ରମ ଲେବଲ୍ ହେଉଛି ଖାନ୍ ଏକାଡେମୀରେ ତୁମର ସଫଳତାକୁ ମାପିବାର ଏକ ଉପାୟ। ପାଠ୍ୟକ୍ରମ ଲେବଲ୍‌ଗୁଡ଼ିକୁ ଏକ ଖେଳ ପରି ଭାବ। ତୁମେ ଯେତେ ଅଧିକ ଦକ୍ଷତା ହାସଲ କରିବ, ତୁମର ଲେବଲ୍ ସେତେ ବୃଦ୍ଧି ହେବ। ପ୍ରତ୍ୟେକ ଥର ତୁମେ ଏକ ଦକ୍ଷତା ଉପରେ ଦକ୍ଷ କିମ୍ବା ମାଷ୍ଟରୀ ଲେବଲ୍ ଅର୍ଜନ କଲେ, ତୁମେ ଏକ ଦକ୍ଷତା ପଏଣ୍ଟ ଅର୍ଜନ କରିବ ଏବଂ ତୁମେ ଅଧିକ ଦକ୍ଷତା ପଏଣ୍ଟ ସଂଗ୍ରହ କରି ଏକ ପାଠ୍ୟକ୍ରମରେ ଲେବଲ୍ ବୃଦ୍ଧି କରିପାରିବ। ଗୋଟିଏ କୋର୍ସ ସମ୍ପୂର୍ଣ୍ଣ କରିବା ପରେ ପରବର୍ତ୍ତୀ ଲେବଲ୍‌କୁ ଯିବା ପାଇଁ ତୁମର ଶିକ୍ଷାର୍ଥୀ ହୋମ୍ ପେଜ୍ ଖୋଲ ଏବଂ ତୁମର ଦକ୍ଷତା ଲେବଲ୍ ପାଖରେ ଥିବା ତ୍ରିକୋଣ ଆଇକନ୍ ଉପରେ କ୍ଲିକ୍ କର। ତୁମେ ବର୍ତ୍ତମାନର କେଉଁ ପାଠ୍ୟକ୍ରମ ପଢ଼ୁଅଛ, ତାହା ସହିତ ତୁମେ ନିଜର ଲେବଲ୍ ଏବଂ ପ୍ରଗତି ମଧ୍ୟ ଦେଖିପାରିବ। ଏହି ଉଦାହରଣରେ ତୁମେ ଲେବଲ୍ 4ରେ ଅଛ, ଯାହାର ଅର୍ଥ ପରବର୍ତ୍ତୀ ଲେବଲ୍‌କୁ ଯିବା ପାଇଁ ତୁମକୁ 4ଟି ଦକ୍ଷତାରେ ଦକ୍ଷ ସ୍ତର ପାଇବାକୁ ପଡ଼ିବ। ଦକ୍ଷତା ପ୍ରଗତି ବାର୍ ଦର୍ଶାଉଛି ଯେ ତୁମେ 4ଟି ମଧ୍ୟରୁ 2ଟିରେ ଦକ୍ଷତା ହାସଲ କରିଅଛ, ଯାହାର ଅର୍ଥ ହେଉଛି ଆହୁରି 2ଟି ଦକ୍ଷତା ଅଛି ଯେଉଁଥିରେ ତୁମକୁ ଉପରକୁ ଯିବା ପାଇଁ ଦକ୍ଷରେ ପହଞ୍ଚିବାକୁ ପଡ଼ିବ। ତାଲିକାରୁ ଏକ ପାଠ୍ୟକ୍ରମ ଲେବଲ୍ ସମାପ୍ତ କରିବାକୁ କେବଳ ଏହାର ପାଖରେ ଥିବା ଦକ୍ଷ ଉପରେ କ୍ଲିକ୍ କରନ୍ତୁ, ତାପରେ ତୁମେ ସେହି ପାଠ୍ୟକ୍ରମ ପେଜ୍‌କୁ ଯାଇପାରିବ। ପାଠ୍ୟକ୍ରମ ପେଜ୍‌କୁ ପହଞ୍ଚିଲେ ଏଠାରେ ତୁମେ ଏହି ପାଠ୍ୟକ୍ରମରେ ତୁମର ଲେବଲ୍ ଦେଖିପାରିବ। ପାଠ୍ୟକ୍ରମ ସମାପ୍ତ କରିବା ପାଇଁ କେବଳ ପରବର୍ତ୍ତୀ ଉପରେ କ୍ଲିକ୍ କର ଏବଂ ତୁମକୁ ସେହି ପାଠ୍ୟକ୍ରମର ପରବର୍ତ୍ତୀ ପରାମର୍ଶିତ ଦକ୍ଷତାକୁ ନିଆଯିବ। ତୁମର ବର୍ତ୍ତମାନ କାର୍ଯ୍ୟ ଉପରେ ଆଧାର କରି ଏହା ହେଉଛି ଲେବଲ୍ ବୃଦ୍ଧି ଆରମ୍ଭ କରିବା ପାଇଁ ପରାମର୍ଶିତ ଦକ୍ଷତା। ପ୍ରସ୍ତାବିତ ଦକ୍ଷତା ଉପରେ କ୍ଲିକ୍ କର, ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦିଅ ଏବଂ ତୁମର ଆବଶ୍ୟକୀୟ ଦକ୍ଷତା ପଏଣ୍ଟ ସଂଗ୍ରହ କରିବା ସହିତ ତୁମର ଲେବଲ୍ ଉପରକୁ ଯାଉଥିବା ଦେଖିବ। ଏବଂ ଏଠାରେ ଏକ ଛୋଟ ରହସ୍ୟ ଅଛି। ଯଦି ତୁମେ ୟୁନିଟ୍ ପରୀକ୍ଷା, କୁଇଜ୍ କିମ୍ବା ମାଷ୍ଟରୀ ଚ୍ୟାଲେଞ୍ଜ ସମାଧାନ କର, ତେବେ ତୁମେ ଆହୁରି ଦ୍ରୁତ ଲେବଲ୍ ଉପରକୁ ଯାଇପାରିବ। କିନ୍ତୁ ଏହା ବିଷୟରେ ଭାବ, ତୁମର ପାଠ୍ୟକ୍ରମ ଲେବଲ୍ କେବେ ତଳକୁ ଯାଇପାରିବ କି? ହଁ, ଯଦି ତୁମେ ୟୁନିଟ୍ ପରୀକ୍ଷା କିମ୍ବା ଦକ୍ଷତା ପ୍ରଶ୍ନର ଭୁଲ ଉତ୍ତର ଦିଅ, ଯେଉଁଥିରେ ତୁମେ ପୂର୍ବରୁ ଦକ୍ଷ ସ୍ତରରେ ପହଞ୍ଚିଅଛ, ତେବେ ତୁମର ପାଠ୍ୟକ୍ରମ ସ୍ତର ହ୍ରାସ ପାଇପାରେ। ଯେତେବେଳେ ଏହା ଘଟେ, ତୁମେ ପୂର୍ବରୁ ଅର୍ଜିତ ଦକ୍ଷତା ପଏଣ୍ଟ ହରାଇବ, ଯାହା ତୁମର ପାଠ୍ୟକ୍ରମର ସ୍ତରକୁ ହ୍ରାସ କରିପାରେ। ମନେରଖ ପିଲାମାନେ, ପାଠ୍ୟକ୍ରମ ସ୍ତରଗୁଡ଼ିକ ହେଉଛି ଦକ୍ଷ ସ୍ତରକୁ ପହଞ୍ଚିବା, ଦକ୍ଷତା ପଏଣ୍ଟ ଅର୍ଜନ କରିବା ଏବଂ ବଢ଼ାଇବା ବିଷୟରେ, ଠିକ୍ ଏକ ଖେଳ ପରି। ତେଣୁ ସଦା ଜିଜ୍ଞାସୁ ରୁହ, ନିୟମିତ ଅଭ୍ୟାସ କର ଏବଂ ତୁମ ସ୍ତରକୁ ଉପରକୁ ଯାଉଥିବା ଦେଖ। ଆସ ଶିଖିବା ଆନନ୍ଦ ମନରେ।